ଭାଇ ବା ଡେସ୍ ବ୍ଲଗ୍ ଚାଲିଛି ୟୁଟ୍ୟୁବ୍ ଲଗିଂ ଏ ପିଲା ସବୁ ଆଜି ପ୍ରୋଜେକ୍ଟ ପାଇଁ ୟୁଟ୍ୟୁବ୍ ବ୍ଲଗ୍ ହେଉଛି ବୋଲି ପତଳି କମ୍ବରିଆ ହେଇଗଲାଣି ଓହୋ ପିଲା ସବୁ ଆଜି ଭାଇବା ପାଇଁ ଆସିଛନ୍ତି ଆଜି ସବୁ ଭାଇବା ପାଇଁ ସବୁ କେତେ ଏକ୍ସାଇଟେଡ୍ ଅଛି ଆଜି ବା ୱେଲ୍ ଡନ୍ ମୋର ବି ସରିଗଲାଣି ଲଗିଂ କରିଦେବି ହାଉ ଆଜ୍ ୟୋର ଭାଇବା ପିଲା ଏମିତି ସବୁ ଉତ୍ପାତ ଅଛନ୍ତି କ୍ଲାସରେ ଆଉ କଲେଜରେ ପୁରା ପ୍ଲାଟଫର୍ମରେ ବସିଲା ଭଳିଆ ପିଲା ବସିଛନ୍ତି ଏଇଟା ହଉଛି ହଁ ଗ୍ଲିମିଂ ଗ୍ଲିମିଂ ହ୍ୟାଲୋ ଗ୍ଲିମିଂ ମୁଁ ତାହେଲେ ନୁହଁ ମୋ ଭାଇ ବା ଚାଲିଥିଲା ମୋର ମୁଁ ଏଠି ଥିଲି ମୋ ଜେଜେ ଓଃ କମର୍ସ ଡିପାର୍ଟମେଣ୍ଟ ପୁରା ପୁରି ଲାଗୁଛି କଟକ ବଡ଼ ମେଡିକାଲ ବାପରେ ଦେଖି ଚାଲ ପିଲାମାନଙ୍କୁ ସବୁ ନିଜେ ନିଜେ ପ୍ରୋଜେକ୍ଟ କରିବା ବ୍ୟସ୍ତ ତୁ ତୋର କଣ ସରିଗଲାଣି ମୁଁ ଭାଇବା ଦେଖା ଦେଖା ତ ମୁହଁ ଦେଖା ୟୁଟ୍ୟୁବରେ ବାହାରିବୁ ହଁ ପିଲାଙ୍କର ପ୍ରୋଜେକ୍ଟ ଚାଲିଛି ଏମାନେ ଦିଟା ଲୁଚି ଲୁଚି ଦେଖୁଛନ୍ତି ମ୍ୟାମ୍ କଣ କ୍ୱେଶ୍ଚିନ୍ ପଚାରୁଛନ୍ତି ସବୁ ଲଗିଂ ଚାଲିଯିବେ ବ୍ଲଗ୍ ଚାଲିଛି ବ୍ଲଗ୍ ମ୍ୟାମ୍ଙ୍କୁ ଦେଖିବା ନର୍ଭସ୍ ଅଛି ପିଲା ପାଣି ପିଉଛନ୍ତି ହାଇ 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 ସବୁ ଛୁଆ ବସି ପଡ଼ୁଛନ୍ତି ବାପରେ କମର୍ସ ଡିପାର୍ଟମେଣ୍ଟ ପୁରା ମେଡିକାଲ ଲାଗୁଛି ଦେଖନ୍ତୁ ପିଲାମାନେ ସବୁ କେମିତି ସବୁ ଖାଇବା ଅଛି ବୋଲି ପୁରା ଟେନସନ୍ ବସିଛନ୍ତି ସବୁ ମ୍ୟାମ୍ ମାନଙ୍କର ଚାମ୍ବର ପାଖରେ ମୋର ସରିଗଲାଣି ତୁ ସରିଗଲାଣି ନା ଏ ପିଲାଟା ଭାରି ଖୁସି ତାର କାଲିଠୁ ସରିଗଲାଣି ତୁ ଏଠି କଣ କରୁଛୁ ପିଲାଙ୍କୁ କମ୍ପ୍ଲେନ୍ ଦଉଛୁ ତୋ ପାଇଁ ଦେଖି ସେ ଦି ଦିନ ହେଲାଣି ଅଛି ସୋ ଫାଇନାଲି ଏ ଯେ ଛୁଆ ଭାରି ଟେନସନ୍ ଅଛନ୍ତି ଭାଇବା ପାଇଁ ଅଲ୍ ଦି ବେଷ୍ଟ ହସି ହସି ଆନ୍ସର୍ ଦବ କହୁଥିଲୁ ବାଏ ଅଲ୍ ଦି ବେଷ୍ଟ ଏ ପିଲାଟା ରୟାଲ ଏନଫିଲ୍ଡ ଉପରେ ଟପିକ୍ ନେଇଛି ତୁ କାହିଁକି ଆସିକି ଏଇ ପିଲାଙ୍କ ପାଖେ ଠିଆ ହେଇଛୁ ପିଲା ଗୁଡା ପୁରା ବହୁତ ଟେନସନ୍ ଅଛନ୍ତି ଭାଇବା ପାଇଁ ଆଜି ସମସ୍ତେ ବହୁତ ଟେନସନ୍ରେ ତୁ ରୁକ୍ସାନା କଣ କେତେ ଖୁସି ଅଛୁ ମୋ ଟପିକ୍ ପାଇଁ ରୁକ୍ସିତା ହ୍ୱାଟ୍ସ ୟୋର ଟପିକ୍ ନେମ୍ ରୁକ୍ସିତା କଣ ଟପିକ୍ ନେଇଛୁ କହ ସିଏ ପାର୍ଟରେ ବି କହିବ ନାହିଁ କନସେପ୍ଟ ହେଉଛି ଓଡ଼ିଆ ଆମାଜନ ଇଣ୍ଡିଆ ସମସ୍ତେ ସେଇ କମର୍ସ ଏଇ ପିଲାଟାରେ ଭାଇବା ସରିଯାଇଛି ଆମର ଆମର ଭାଇବା ସରିଯାଇଛି ଏବେ ଆଉ ବହୁତ ଖୁସି ତୋର ସରିଗଲାଣି ନା ୱେଲ୍ ଡନ୍ ଚାଲ ତ ଆମର ଭାଇବା ସରିଲା ପରେ ଏବେ ଆମେ ଖେଳିବୁ କଣ ଖେଳୁଛୁ ୟେସ୍ ଚାଲ ଚାଲ ପକା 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 ରାଜା ପୋଲିସ तो अभी मैं क्या हूँ यार मेरी कोई उत्पन्न कर दे मेरा निकाल मैं क्या राजा मैं राजा नहीं हूँ
निकलती हूँ मैं, क्या हूँ क्यों सीरियसली राजा देखिए मेरा भाई मेरा लिए क्या है, कौन है पुलिस, पुलिस कौन, फिर से पुलिस, अरे यार फिर से पुलिस, चलो गेस करो कौन है चोर, गेस गेस चलो गेस करो गेस करो, मेरी वीडियो में कुछ भी नहीं, कौन पुलिस कौन चोर बता कौन, मैं तो मुझे कैमरा देखा मुझे देखती तुम रानी को चोर बोल रही हो राजी रानी चोर पुलिस से जितनी मुंह आओ ये मैं खेलूचू बिंगो, राजी रानी चोर पुलिस की जीतला, ओ माय गॉड माने मुंह जीतली, ए पिलाटा चोर होगा असी पुलिस लुक एट आवर एक्सप्रेशन, रुको रुको अभी मैं बिंगो खेल रही हूँ।